एक मास रु ऊर्ध दिन धरी नाबालिका को अपहरण करा जायथला एने जतबेले परिवार लोक पिपिली थाना रे अभियोग करथिले पिपिली थाना महिला को सुरक्षा देवा बदल दौड़ेला थाना को दौड़ा और दुर्व्यवहार करता एने महिला जनक अभियोग कर बारंबार पिपिली थाना को दौड़ी न्याय न पाइव प्रथम से महिला जो आयोग रही महिला शिशु सुरक्षा आयोग भेटी से कम्प्लेन रखी अभियोग पत्र जिते रखी थे रखा पर आश्वासना दे कि झीक मिल झीक खोजी देवाई तथापि कि घटना को मसे उपर बीती भी नाबालिकार ना कौन सन्धान मिली ना पुलिस साय कर न्याय टिके पिपिली रु दौड़ आसी भुवनेश्वर बर्तमान मो सहित अच्छा से नाबालिका माँ सहित सीधा साल कथ कौन घटना घटला के कहीं झील को अपहरण कर जमी जगह कड़ी लगी जमी जगह कड़ी लगे फिर से सका पुआ साबिर खान कहले आम जमती गोटे तुमको नाम देव नाम जमती देव आम जानू ये नाम देव घरी आम आम चुप हो रही सतैश तारीख दिन रात ଖୋଜିବାର ଥିଲା ତମେ କାହିଁ ଦେଇଥିଲୁ ଏ କରିବୁ ଖୋଜିବାକୁ ତାର 27 ବର୍ଷ ସାବିର ଖାନ୍ ର ବୟସ ହେଲାଣି 27 ମୋ ଝିଅର ବୟସ ହେଲାଣି 13 ସେ ବୟସ ଉପରେ ଦେଖ ଝିଅ ବୟସ ଦେଖ ପୁଅ ବୟସ ଦେଖ ସେମାନେ ଭାବୁଛନ୍ତି କି ଆପଣ ଭାବୁଛନ୍ତି କି ସେ ଆପଣଙ୍କ ଝିଅକୁ କିଡନାପ କରିକି ନେଇଛି ନା ଝିଅ ମାନେ ଅଲଗା କିଛି ଭଲ ପାଇକି ଯାଇଛି ନା କଣ ସେ କିଡନାପ କରି ନେଇଛନ୍ତି ଝିଅକୁ ଝିଅ କିଡନାପ କରି ନେଇ ଯାଇଛନ୍ତି ଆମର ଏତେ ହାତ ଯୋଡ଼ିକି ମୁଁ କହୁଛି ଆମ ଝିଅକୁ କେମିତି ଆମ ପାଖରେ ଆସୁଛି ଥାନା ବାଲା କିଛି ଶୁଣିଲେନି କି ଆମେ ଏପଟେ ଅଭିଯୋଗ କେବେ କରିଥିଲେ କେବେ ଅଭିଯୋଗ କରିଥିଲେ କୋଉ ଥାନାରେ ଅଭିଯୋଗ କରିଥିଲେ ଅଭିଯୋଗ କରିବା ପରେ ଆପଣଙ୍କୁ ଆପଣ ସେଠିକାର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ସବୁ ଅଛନ୍ତି ତାଙ୍କୁ ଭେଟିଥିଲେ ଥାନା ବାଲା ଆମ ସେ ଆମ ସ୍ୱାମୀ ଯାଇଥିଲେ ମୁଁ ଯାଇନି ମୁଁ ଦୁଇ ତିନି ଥର ମୁଁ ଜାଣିନି ମୁଁ ଅଫିସର ତା ନାଁ ଜାଣିନାହିଁ ପୁଲିସ ଷ୍ଟେସନ ଅଭିଯୋଗ କରିଥିଲେ ହଁ ପୁଲିସ ଷ୍ଟେସନ କେବେ କରିଥିଲେ ଏଇ 28 ତାରିଖ ଦିନ ଯାଇଥିଲୁ ଆଉ ସବୁଦିନ ସନ୍ଧ୍ୟା ବେଳେ ଯାଉଛୁ ସେ ଇନ୍ସପେକ୍ଟର କହୁଛନ୍ତି ତମେ ଆମେ ଖୋଜୁଛୁ ତମେ ତମକୁ ସାଧନ ଦଉଛୁ ଆମେ ଖୋଜୁଛୁ ସବୁଆଡେ ଯାଉଛୁ ସବୁ କରୁଛୁ ଖୋଜୁଛନ୍ତି କହୁଛନ୍ତି ଆମେ କାହିଁକି ତାଙ୍କ ଇଏ କରିବୁ ତ ଯେତେବେଳେ ସେଠୁ ଆପଣଙ୍କୁ ନ୍ୟାୟ ନ ମିଳିଲା ତାପରେ ଆପଣ ଭୁବନେଶ୍ୱର ଆସିଲେ ଭୁବନେଶ୍ୱରରେ ମହିଳା ଶିଶୁ ସୁରକ୍ଷା ଆୟୋଗ ପାଖରେ ଅଭିଯୋଗ କଲେ ସିଏ କଣ ଆଶ୍ୱାସନା ଦେଲେ ସିଏ ସାଧନ ଦଉଛନ୍ତି ଆମେ ଯେମିତି ହେଲେ ଖୋଜିବୁ ଆମେ ସବୁ ବହୁତ ଆଶା କରି ତାଙ୍କୁ ମ୍ୟାଡାମଙ୍କୁ ନମସ୍କାର କରୁଛି ବହୁତ ଆଶା କରି ତା ମ୍ୟାଡାମ ପାଖରେ ଆସିଲୁ ସେ ମ୍ୟାଡାମ କହୁଛନ୍ତି ଆମେ ଯେମିତି ହେଲେ ଖୋଜିକି ତମ ଝିଅକୁ ବାହାର କରିବି ଆପଣ କଣ ଚାହୁଁଛନ୍ତି ମୋ ଝିଅକୁ ମୁଁ କହୁଛି ମୋ ଝିଅ ମୋ ପାଖକୁ ପଡ଼ା ଅଛୁ ଆମେ ଆଉ କିଛି ଦରକାର ନାହିଁ ତାଙ୍କୁ ଯେମିତି ହେଲେ କଷ୍ଟ ସଜା ମିଳୁ ତାଙ୍କୁ ଯେମିତି ହେଲେ ସେ ପୁଅକୁ ଆଉ ତା ବାପାକୁ ଯେମିତି ହେଲେ ସଜା ମିଳୁ କାହିଁକିନା ମୁଁ ଆସି ହେଲାଣି ମୁଁ ଝିଅକୁ କହୁଥିଲେ ରଖିଛନ୍ତି ମୋ ଝିଅ ମୋ କିଛି ଅସୁବିଧା ହେଲା ଥାନାବାଲା ରିକ୍ସ ନେବେ ଆଚ୍ଛା ଆପଣମାନେ ଯାହା ନିଶ୍ଚିତ ରୂପେ ଯାହା ଶୁଣୁଥିଲେ କି ଯୋଉ ମହିଳା ରହିଛନ୍ତି ତାଙ୍କର ଝିଅ ପ୍ରାୟ ମାସେରୁ ଉର୍ଦ୍ଧ ସମୟ ଧରି ଅପହରଣର ଶିକାର ହୋଇଛନ୍ତି ଏନେଇ ସେ ପିପିଲି ଥାନାରେ ଅଭିଯୋଗ କରିଛନ୍ତି କିନ୍ତୁ ପିପିଲି ଥାନା ତାଙ୍କର କୌଣସି ଅଭିଯୋଗକୁ ନ ଶୁଣିବାରୁ ସେ ଭୁବନେଶ୍ୱର ଚାଲି ଆସିଥିଲେ ଏବଂ ଭୁବନେଶ୍ୱରରେ ଯୋଉ ରହିଛି ମହିଳା ଶିଶୁ ସୁରକ୍ଷା ଆୟୋଗକୁ ଭେଟିଥିଲେ ଏବଂ ତାଙ୍କୁ ଭେଟିଲା ପରେ ସେ ଆଶ୍ୱାସନା ଦେଇଛନ୍ତି କି ତାଙ୍କୁ ନ୍ୟାୟ ଦେବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି ତେବେ ଦେଖିବାକୁ ବାକି ରହିଲା ଏ ଘଟଣା କେବେ କେଉଁ ମୋଡ଼ ନେଉଛି ଏବଂ ଏ ମହିଳାଙ୍କୁ ତାଙ୍କର ଯୋଉ ନାବାଳିକା ଝିଅ କେବେ ମିଳି ମହିଳା ତାଙ୍କର ନାବାଳିକା ଝିଅକୁ କେବେ ପାଉଛନ୍ତି ଏବଂ ସେ ଅଭିଯୁକ୍ତଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ ରିପୋର୍ଟର ଷ୍ଟୁଡେଣ୍ଟ